ଜଗନ୍ନାଥ ସାଙ୍ଗମାନେ, ମୁଁ ବିକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ରେ ଆଉ ଏକ ନୂଆ ଭିଡ଼ିଓକୁ। ସାଙ୍ଗମାନେ, ଆଜି ଟିକେ ଡଗରା ଆସିଛୁ, ଆମ ପ୍ରୋଗ୍ରାମ୍ ଅଛି, ତେଣୁ ଆପଣଙ୍କୁ ମୁଁ ଡଗରାର ବହୁତ ସାରା ଭ୍ୟୁ ଦେଖାଇବି, ଆଉ ଆପଣମାନେ ମୋ ସହ ଭିଡ଼ିଓରେ କନେକ୍ଟ ରୁହନ୍ତୁ। ମୁଁ ଆପଣଙ୍କୁ ସବୁ ଭଲ ଭଲ ଜିନିଷ, ଡଗରା ଯିବା ରାସ୍ତା, ଆଉ ଡଗରାରେ କ'ଣ କ'ଣ ସବୁ ପ୍ରସିଦ୍ଧ, କ'ଣ କ'ଣ ଆପଣ ସେଠି ଆନନ୍ଦ ଉଠାଇ ପାରିବେ, ମୁଁ ଆପଣମାନଙ୍କୁ ସବୁ ଦେଖାଇବି। ମୋ ସହ ଆପଣ ଭିଡ଼ିଓରେ କନେକ୍ଟ ରୁହନ୍ତୁ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏବେ ଆମେ ଡଗରା ଭୂମିକୁ ବାହାରିଲୁ, ଆଉ 10-15 ମିନିଟ୍ ରାସ୍ତା ଅଛି ଡଗରାକୁ। ଆମ ଘରେ ସବୁ ସବୁ ଭଲ ଲାଗେ ଡଗରା ଯିବା ପାଇଁ। ଏବେ ଟିକେ ପେଟ୍ରୋଲ ପକାଇବା ପାଇଁ ଯିବା। ପେଟ୍ରୋଲ ମାନେ ଗାଡ଼ିଟା ବହୁତ ଦିନ ହେଲା ବାହାରୁନି, ତ କୁଆଡ଼େ ଯାଉନି ମୁଁ, ପେଟ୍ରୋଲ ଗାଡ଼ିରେ ବହୁତ କମ୍ ଅଛି। ପେଟ୍ରୋଲ ଟ୍ୟାଙ୍କି ଯିବ, ଟିକେ ପେଟ୍ରୋଲ ପକାଇବୁ, ତାପରେ ଡଗରା ଭୂମିକୁ ବାହାରିବୁ। ଆଉ ଦିଅ ପେଟ୍ରୋଲ ଦିଅ, ଭିଡ଼ିଓ ହେଉଛି କେତେ ପେଟ୍ରୋଲ ପାଣି ମିଶ୍ଚ ସବୁ ଦେଖାହେଉଛି, ହେଲା କେତେ ପାଣି ମିଶ୍ଚ କୁହ। ପେଟ୍ରୋଲ ପକାଇକି ବାହାରିଲୁ, ବହୁତ ଭଲ, ବହୁତ ସାରା ଭଲ ପାଇବା ଦେଇଛନ୍ତି ଆପଣମାନେ। ଯାଉ ଯାଉ ବ୍ଲଗ୍ କରିବା, ଫୋନ୍ କରିବା। ଦେଖିପାରୁଥିବେ ସାଙ୍ଗମାନେ କେତେ ଲୋକ ଆସିଛନ୍ତି ଆଜି। ମେନ୍ ହେଉଛି ଆଜି ସନ୍ଡେ ଅଛି, ସୋ ଲୋକମାନେ ଆଜି ବହୁତ ଆସିଛନ୍ତି। ଦେଖିପାରୁଥିବେ ଡଗରା ବିଚ୍, ଆଗରେ ବୁଲେରୋଟା ପ୍ରାୟ ଫସି ଯାଇଛି ବାଲିରେ। ଲୋକଙ୍କର ତ ଚିନ୍ତାଧାରା ଟିକେ, ବାଲି ପାଇଗଲେ ଷ୍ଟଣ୍ଟ କରିବୁ, ଇଏ କରିବୁ, ଲୋକ କିଛି ଦେଖିବେ ହସିବେ। ସାଙ୍ଗମାନେ ଦେଖିପାରୁଥିବେ ମାନେ ବିଚ୍ଟାକୁ କିଭଳି ଅପରିଷ୍କାର କରି ରଖିଛନ୍ତି ସବୁ ଲୋକମାନେ। ଆସୁଛନ୍ତି ବୁଲିବା ପାଇଁ, ବୁଲନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ବିଚ୍ଟାକୁ ଏମିତି ଅପରିଷ୍କାର କଲେ କ'ଣ ହେବ କୁହନ୍ତୁ। ଯିବା ଏବେ ଆପଣମାନଙ୍କୁ ବିଚ୍ ପାଖକୁ ନେଇକି ଯାଉଛି। ଦେଖିପାରୁଥିବେ ନୌକା ସବୁ ଅଛି ଏଠି, ଏବେ ପ୍ରାୟ ସମୁଦ୍ରରୁ ବାହାରିଲେ ସେମାନେ ମାଛ ଆଣି। ଦେଖିପାରୁଥିବେ ଆପଣମାନଙ୍କୁ, ମୁଁ ବହୁତ ଜାଗା ବି ଏମିତି ଆମ ବାଲିଆପାଳରେ ବହୁତ ଜାଗା ବି ଅଛି, ମୁଁ ଦେଖାଇ ପାରିବି। ଆପଣମାନେ ଖାଲି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣଙ୍କୁ ଏମିତି ବାଲିଆପାଳର ବହୁତ ପ୍ରସିଦ୍ଧ ପ୍ରସିଦ୍ଧ ଜାଗା ଅଛି ଦେଖାଇବି। ଜୟ ଜଗନ୍ନାଥ। ଦେଖିପାରୁଥିବେ ବିଚ୍ର ସୁନ୍ଦର ଦୃଶ୍ୟ, ଏଇ ଆପଣମାନେ ବି ଦେଖିପାରିବେ, ନାଲି କଙ୍କଡ଼ା ବେଳକୁ ଅଛନ୍ତି, ଦୌଡ଼ି ପଳେଇ ଯାଉଛନ୍ତି ସବୁ। ଦେଖିପାରୁଥିବେ ଆପଣମାନେ ବିଚ୍ର ସୁନ୍ଦର ଦୃଶ୍ୟ, ଦେଖି
ଯେତେବେଳେ ବି ସାଙ୍ଗମାନେ ମୁଁ ବିଚ୍ ଯାଇଛି, ସେ ବିଚ୍ ଡଗ୍ରା ବିଚ୍ ତଳେ ସବୁ ବହୁତ ଶାନ୍ତି ଲାଗେ ବିଚ୍ରେ। ସାଙ୍ଗମାନେ ବଡ଼ ବଡ଼ ଶାମୁକା ସବୁ ଏଠି ପଡ଼ିଛି, ବହୁତ ଶାମୁକା ପଡ଼ିଛି, ବହୁତ କୁନୁ ବିଚ୍କୁ ଆସି ବହୁତ ଖୁସି ଅନୁଭବ କରୁଛି। ପାଦ ବି ଭାଇ ସାଙ୍ଗମାନେ ବହୁତ ଖସୁରୁଛି, ପାଦ ବି ଦେଖିପାରୁଛି। ପଡ଼ିଯିବାର ଆଶଙ୍କା ବହୁତ ଅଛି, ବହୁତ ଖସରା ହେଇଛି ତଳେ, ଦେଖିପାରୁଛି ଆପଣମାନେ ବିଚ୍ ଡଗ୍ରା ବିଚ୍ ସୁନ୍ଦର ପରିବେଶ, ବହୁତ ଖସରା ଯେ ଏଠି ଦେଖିପାରୁଛି। ଜାଲ ବି ମରା ହେଇଛି, ମାଛ ଧରିବା ପାଇଁ ଜାଲ ବି ମରା ହେଇଛି। ସାଙ୍ଗମାନେ ଏଇଟା ଦେଖିପାରୁଛି, ଏଇଟା କି ମାଛ ଆପଣମାନେ କହିପାରିବେ କି? ମୋତେ ତ ଜଣାପଡ଼ୁନି ଏଇଟା କେଉଁ ମାଛ ବୋଲି, ଆପଣମାନେ କମେଣ୍ଟରେ ମୋତେ ଜଣାନ୍ତୁ ଏଇଟା କେଉଁ ମାଛ। ଆସନ୍ତୁ ଆପଣମାନେ କେବେ ବୁଲି ଯାଆନ୍ତୁ ଡଗ୍ରା ବେଳାଭୂମି, ବହୁତ ମନକୁ ବହୁତ ଆନନ୍ଦ ଲାଗିବ, କିଛି ଅସୁବିଧା ନାହିଁ, ବଟ୍ ବହୁତ ଫ୍ରେଶ୍ ଲାଗିବ ମନକୁ, ବହୁତ ଫ୍ରେଶ୍। ଆସନ୍ତୁ ଆପଣ ଡଗ୍ରା ବେଳାଭୂମି ଆସନ୍ତୁ, କିଛି ଅସୁବିଧା ନାହିଁ, ଆସନ୍ତୁ। ମାନେ ଆପଣମାନଙ୍କୁ ମୁଁ ଆଜି ଏତିକି ହିଁ ଦେଖାଇ ପାରୁଛି, କାରଣ ଉଠାଇଲେ ତ ବହୁତ ଉଠାଇବ, ଭିଡ଼ିଓ କରାଇବ, କିନ୍ତୁ ମତଲବ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ, ହେଲା ବହୁତ ଲଙ୍ଗ୍ ହେଇଯିବ, ଆପଣ ବୋରିଂ ଫିଲ୍ ହେବ ଆପଣମାନଙ୍କୁ, ତେଣୁ ସର୍ଟକଟ୍ ଉଠାଉଛି କିଛି। ମାନେ ଭିଡ଼ିଓଟା ମେନ୍ କାରଣ ହେଉଛି, ଭିଡ଼ିଓ ଯଦି ଲମ୍ବା ହେଇଯିବ, ବହୁତ ଲମ୍ବା ହେଇଯିବ, ତେଣୁ ଆପଣ ମୁଁ କଟ୍ କରି ଦେଖାଉଛି।